ବିଜେଡି ବୁଝେଇଛି ଯେ ଯୋଉ ଚାଉଳ ଦିଆଯାଉଛି ଟଙ୍କାଟାରେ ଇଏ ନବୀନ ବାବୁ ଦଉଛନ୍ତି ଏ କଥା ଲୋକଙ୍କୁ ଆପଣ ବୁଝେଇଛନ୍ତି ମୁଁ ସେୟା ପଚାରୁଛି ଆପଣ କିନ୍ତୁ କଣ ବୁଝୁଛନ୍ତି ଏଥିରେ କାର ଭାଗ କେତେ ନାଇଁ ନାଇଁ ନବୀନ ପଟ୍ଟନାୟକ ମୁଁ ବୁଝିଯିବି ଲୋକ ନବୀନ ପଟ୍ଟନାୟକ ରାଜ୍ୟ ସରକାର ନବୀନ ବାବୁ କେତେ ଦଉଛନ୍ତି 2 ଟଙ୍କା ଦଉଛନ୍ତି ରାଜ୍ୟ ସରକାର ଯେତେବେଳେ ଲୋକମାନଙ୍କ ସେବା କାର୍ଯ୍ୟକ୍ରମ ପାଇଁ ଚାଉଳ ଦାମଟା କେତେ କହିଲେ ଚାଉଳ ତ ଏବେ ଯୋଉମାନେ ଗରିବ ଚାଉଳ ମାର୍କେଟ ରେଟ୍ ଅଲଗା ଜନତା ଥାଏ ଡିଲର ଠୁ ଲୋକମାନେ ନିଅନ୍ତି ଅଲଗା ରେଟ୍ରେ ସରକାର ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେଇକି ଚାଉଳ ଦେଲେ ଖାଦ୍ୟ ସୁରକ୍ଷା ଆସୁଛି କିଣା ହେଇକି ଆସୁଛି ନା ନାଇଁ ହଁ ଆସୁଛି ମାର୍କେଟ ରେଟ୍ ଅଛି ନା ସେ କଥା ଲୋକ ବୁଝିବେନି ନାଇଁ ସେଇଟା ଲୋକ ବୁଝିବେ ଆପଣ କୁହନ୍ତୁ ଆପଣ କଣ ବୁଝୁଛନ୍ତି ଚାଉଳ ଦାମ କେତେ ନାଇଁ ଚାଉଳ ଦାମ ମୁଁ ଲୋକ ସେଇ ଚାଉଳ ଅଲଗା ଦାମ କେତେ 30 ଟଙ୍କା ମୋ ପାଖରେ ପୁରା ହିସାବ ଅଛି 2001 ମସିହାରୁ ଚାଉଳ ଇକୋନୋମିକ କଷ୍ଟ କେତେ କେତେ ହେଇ ହେଇ ଆସିଛି ଇଏ ପୁରା 2022-23 ପର୍ଯ୍ୟନ୍ତ ହିସାବ ଅଛି ମୁଁ ଚାହିଁଲେ ଆପଣଙ୍କୁ ଗୋଟେ କପି ଦେଇପାରିବି କିନ୍ତୁ ଯୋଉ ବିଷୟକୁ ନେଇକି ଆଲୋଚନା ଆମେ କରୁଛେ ଚାଉଳର ଶ୍ରେୟ ଇଏ ଚାଉଳଟା ଆସୁଛି କୋଉଠି କିଣା ହେଇକି ଆସୁଛି ନା ନାହିଁ ଆଜ୍ଞା ତ କେହି ଘରୁ ଆଣି ଦେଉନାହାନ୍ତି ଯୋଉ କେନ୍ଦ୍ର କିଣିଲା 30 ଟଙ୍କାରେ ଆମେ କହୁଛେ 30 ଟଙ୍କା ଯଦି କିଣିଲା 30 ଟଙ୍କା ରାଜ୍ୟର ଭାଗ କେତେ ରାଜ୍ୟର ଭାଗ 2 ଟଙ୍କା ଅଛି ହିତାଧିକାରୀ କେତେ ଦେଉଛି 1 ଟଙ୍କା କେନ୍ଦ୍ରର କେତେ ହେଲା ନାଇଁ କେନ୍ଦ୍ର ଶୁଣନ୍ତୁ ଯେତେବେଳେ ଲୋକ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ହୋଇଥିଲା କେନ୍ଦ୍ର କଥାକୁ କହିବାକୁ ଆପଣ କେନ୍ଦ୍ର ସରକାର ନାହିଁ ମୋ କଥାଟା ଯେତେବେଳେ ଗୋଟେ ଖାଦ୍ୟ ସୁରକ୍ଷା ଆଇନ ହେଇଛି ଭାରତ ସରକାର କରନ୍ତୁ ସରକାର ସଂଘୀୟ ବ୍ୟବସ୍ଥାରେ ଗଣତନ୍ତ୍ରରେ ଓଡ଼ିଶା ସରକାର କେନ୍ଦ୍ର ସରକାର ରାଜ୍ୟ ସରକାର ମିଶିକି କରିବେ ଲୋକର ସେବା ପାଇଁ ଲୋକର ଉନ୍ନତି ପାଇଁ ଲୋକର ବିକାଶ ପାଇଁ ସେତେବେଳେ ସେଇ ଜିନିଷ କରାଯାଇଛି ଯେ କୌଣସି ଲୋକ ଖାଦ୍ୟରେ ଅନାହାରରେ ନ ମୃତ୍ୟୁ ହଉ ନବୀନ ପଟ୍ଟନାୟକ ସେଟା ବୁଝିଲେ 2014 ମସିହାରେ ଲୋକକୁ ଟଙ୍କିକିଆ ଚାଉଳ ଦେଲେ ଲୋକମାନେ ବୁଝି ସାରିଛନ୍ତି 4.5 କୋଟି ଲୋକ ବୁଝି ସାରିଛନ୍ତି ନା ନା ଆପଣ କ'ଣ କହିଲେ କେହି ଲୋକ ବୁଝିପାରିଲେନି ମୁଁ ଆପଣଙ୍କୁ କ'ଣ ପଚାରିଲି ଆପଣ ତ ପୁରା ହିସାବଟା ଦେଲେ 30ରୁ ଲୋକେ ଦେଲେ ଟଙ୍କାଏ ରାଜ୍ୟ ଦେଲା ବାକି 27 ଟଙ୍କା କାହାର 27 ଟଙ୍କା କାହାର କ'ଣ ରାଜ୍ୟ କେନ୍ଦ୍ର ସରକାର ଦାୟିତ୍ୱ ଅଛି ପୁରା ଲୋକମାନେ କେହି ଅନାହାରରେ ମରିବେ ସେଇ କଥା ତ ସେଇ କଥା ତ କେନ୍ଦ୍ର 27 ଟଙ୍କା ଦେଉଛି ତ ନା କେନ୍ଦ୍ର ଆଉ କେନ୍ଦ୍ର 27 ଟଙ୍କା ଦେବାକୁ ଦେବାର କ'ଣ ଅଛି ଲୋକ ତ ପାଉଛନ୍ତି ଟଙ୍କା କରେ ହଁ ସେଟା କେନ୍ଦ୍ର ସରକାର କେତେ ଦେଲା ଆଉ ସେଟା ଲୋକ କିଏ ଜାଣିବ କାହିଁ ଲୋକକୁ ଆପଣ ଜଣେଇବେ ଲୋକ ଜାଣିଛନ୍ତି 1 ଟଙ୍କା ଚାଉଳ ମିଳୁଛି ବିଜେଡି ଏ ଯୋଉ ଦୀର୍ଘ ଦିନ ଧରି କରି ଆସୁଛି ଏଇଟା ଆହୁରି କରିବ ଯେ ନବୀନ ବାବୁ ଦଉଛନ୍ତି ଇଏ କିଏ କେନ୍ଦ୍ର ଦଉଛି କି କିଏ ଦଉଛି ସେମାନେ କହୁନାହାନ୍ତି ନବୀନ ବାବୁ ଯୋଉ ଯୋଉ ଡିଲର ଅଛନ୍ତି ସେ ଡିଲର ବି ସେଇଆ କହୁଛି ଲୋକ ବୁଝି ସାରିଛନ୍ତି ଡିଲର କ'ଣ କହିବ ଏ ଲୋକ ବୁଝିଛନ୍ତି ନବୀନ ପଟ୍ଟନାୟକ ଦଉଛନ୍ତି ବିଜେପି ବାଲା ବୁଝାନ୍ତୁ କଂଗ୍ରେସ ବାଲା ବୁଝାନ୍ତୁ ଦଳ ଲୋକ କ'ଣ କହିବ ଶୁଣନ୍ତୁ କଥା ହଉଛି ଶାନ୍ତି ବାବୁ ଏଣିକି ଆମେ କହିବା ଇଏ ଚାଉଳ ବୋଧେ ଡିଲର ଦଉଛି ଆକୁ ଆଉ କେହି ଦଉନାହାନ୍ତି ଡିଲର ଦଉଛି ଯେମିତି ଦାଦନ ଖଟିବାକୁ ଯାଇଥିବା ଲୋକଟି ଯୋଉ ଟଙ୍କା ମନି ଅର୍ଡର କରୁଛି ଡାକବାଲା ଆଣିକିରି ଘରେ ଦଉଛି ସେ କହିବ ଡାକବାଲା ଯେ ମୁଁ ଆକୁ ଦେଲି ପଇସା ଇଏ ପଇସା ଦୟା କରିକିରି ମୁଁ ଦଉଛି ତମ ହିତ ପାଇଁ ତମ ଘର ଚଳେଇବା ପାଇଁ ଯାହା ନବୀନ ବାବୁ ଗରିବ ଲୋକଙ୍କ ପାଇଁ ଚିନ୍ତା କରିବା ସେଇଆ କେନ୍ଦ୍ରୀୟ ଯୋଜନାଟାକୁ କେନ୍ଦ୍ର ଦଉଥିବା ଅର୍ଥଟାକୁ ସ୍ୱୀକାର ନ କରି ମିଛ ପ୍ରଚାର କରି ଆଉ ବାସ୍ତବରେ ଯୋଉଟା ଜିନେଶ ବାବୁ ବି କହୁଥିଲେ ଆଉ ଅଧିକ ଦିନ ଲାଗିବନି ଲୋକ ଅନେକାଂଶରେ ବୁଝିଲେଣି ଆଉ ଯୋଉ କିଛି ବାକି ଅଛି ସେ କଥା ବାସ୍ତବତା ଏଇଠି ତ ବୁଝିଯିବେ ଏବେ ଯୋଉ ମାଗଣା ଚାଉଳ ଦିଆହେଲା ପରେ ସେଟା କିଏ ଦଉଛି ଏବେ କଣ କହିବ ଏଇଟା ନବୀନ ଦଉଛି କହିବ ଆଉ